ଆଲୋ ଏ ମମତା, କୁଆଡ଼େ ଗଲୁ କିଲୋ? ସକାଳୁ ଖାଲି ଚା କପେ ଦେଇ କୁଆଡ଼େ ଉଭାନ ହୋଇଗଲୁ? ମତେ ଭୋକରେ ମାରିବୁ ନା କଣ? ହଁ ମା, ରୋଷେଇ ସରିଗଲାଣି। କଥା କ'ଣ କି, ରିଙ୍କି ଆଜି ଶୋଇଛନ୍ତି ତ ସବୁ କାମ ଏକା କରିବାକୁ ପଡ଼ୁଛି। ସେଥିପାଇଁ ଆଜି ଟିକେ ଡେରି ହୋଇଗଲା। କ'ଣ କହିଲୁ? ରିଙ୍କି ଆହୁରି ଶୋଇଛି? ଆଲୋ ସେ କ'ଣ ଏଇ ଘରର ମହାରାଣୀ ନା କ'ଣ ବା? ତାକୁ ବି ଟିକେ କାମ ଶିଖା। ତୁ କ'ଣ ଏକା କରୁଛୁ କାମ? ସେ ତ ଖାଲି ମୋବାଇଲରେ ଭିଡ଼ିଓ ଦେଖୁଛି ଆଉ। ଭିଡ଼ିଓ ଦେଖିଲେ କ'ଣ ପେଟ ପୋଡ଼ିଯିବ? କ'ଣ ହେଲା? କାହିଁକି ସକାଳୁ ଚିଲଉଛନ୍ତି ଏମିତି ମା? ମୁଁ ଶୋଇନଥିଲି, ମୁଁ ମୋ କାମ କରୁଥିଲି, ବୁଝିପାରିଲ? ଆଉ ଶୁଣନ୍ତୁ, ଏମିତି ମୁଁ ଘରେ ସମସ୍ତଙ୍କ ପାଇଁ ରୋଷେଇ କରିକି ମରିପାରିବିନି। ମୋତେ ଗୋଟେ ଅଲଗା ରୋଷେଇ ଘର ଦରକାର। ମୁଁ ଅଲଗା ରହିବାକୁ ଚାହୁଁଛି। ଆରେ ଇଏ କ'ଣ କହୁଛ ରିଙ୍କି? ଆମେ ସମସ୍ତେ ମିଶିକି ରହିବା ପାଇଁ ମା କେତେ କଷ୍ଟ କରିଛନ୍ତି। ଭାଉଜ, ଆପଣ ଆଉ ମୋତେ ଜ୍ଞାନ ଦିଅନ୍ତୁନି। ମୁଁ ଆଉ ଏ ପରିବାରର ବୋଝ ସହିପାରିବିନି। ମୋତେ ମୋର ଅଲଗା ଭାଗ ଦେଇଦିଅନ୍ତୁ। ମୋତେ ଆଜି ହିଁ ମୋ ଭାଗ ଦରକାର। କ'ଣ ଚାଲିଛି ଏବେ? ରିଙ୍କୁ, ତୁ ଭାଗ ଥକା କହୁଛୁ? ଯେଉଁ ବରକୁ ମା ନିଜ ରକ୍ତ ଜାଲ ଦେଇ ତିଆରି କରିଛନ୍ତି, ତୁ ତାକୁ ଆଜି ଭାଗ କରୁଛୁ? ହଁ ଭାଇ, ମୋତେ ଭାଗ ଦରକାର। ଆପଣମାନେ ମୋତେ ବୁଝିପାରିବେନି। ମୋତେ ଶାନ୍ତି ଦରକାର। ଆପଣମାନଙ୍କ ସହ ରହିକି ମୁଁ ବିରକ୍ତ ହୋଇଗଲିଣି। ଠିକ୍ ଅଛି ତାହେଲେ, ଯଦି ତତେ ଭାଗ ଦରକାର ତେବେ ଏଇ ନେ। କିନ୍ତୁ ଗୋଟେ କଥା ମନେ ରଖ, ଏ ଘରର କାନ୍ଥ ଦେଇପାରିବୁ କିନ୍ତୁ ତତେ ମାର ଆଶୀର୍ବାଦ ଦେଇପାରିବୁନି, ଆଉ ତତେ କେବେ ବି ମିଳିବନି। ମମତା, ଆକାଶ, ଏଠିକି ଆସ ଦୁଇ ଜଣ। ଏସବୁ ଦେଖିକି ମତେ ବହୁତ କଷ୍ଟ ଲାଗୁଛି। ମତେ କେମିତି ଲାଗୁଛି? ଆକାଶ, ମତେ ଟିକେ ଧର।